ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ ସାଙ୍ଗମାନେ। ଏବେ ପାଖାପାଖି 3ଟା କି 3:30 ପାଖାପାଖି ହେଲାଣି ଆଉ ମୁଁ ଟିକେ ଆସି ଛାତ ଉପରେ କଅଁଳିଆ କଅଁଳିଆ ଖରାରେ ବସି ପଡ଼ିଥିଲି, କାହିଁକିନା ମୁଁ ଆଜି ଟିକେ ହେୟାର୍ ୱାଶ୍ କରିଥିଲି ଆଉ ଚୁଟି ଶୁଖିବା ପାଇଁ ଛାତ ଉପରେ ଟିକେ ହାଲକା ହାଲକା ଖରା ଥିଲା, ସେଇ ଖରାରେ ଟିକେ ବସିଥିଲି। ତଥାପି ମୁଣ୍ଡ ପେନ୍ ଟିକେ ଟିକେ ହେଉଥିଲା, ତେଣୁ ମୁଁ ଭାବିଲି କାହିଁକିନା ଆମର ଦେଶୀ ପାରାସିଟାମଲ୍ ମାନେ ଟିକେ ଚା ପିଆଯାଉ। ଆଉ ଚା ପିଇବା ପାଇଁ ମୁଁ ଚାଲି ଯାଇଥିଲି ମୋ ଆଡ଼ାକୁ, ମାନେ ମୋ କାକି ଘରକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇଟା ହେଉଛି ମୋର ଆଡ଼ା। ଆଉ ଗଲାବେଳକୁ ଦେଖନ୍ତୁ ଏଠି ବାଙ୍ଗୁରୁ କ'ଣ କରୁଛି, ମୋବାଇଲକୁ କେମିତି ଷ୍ଟାଇଲରେ ସିଏ ରଖିକି କେମିତି ଷ୍ଟାଇଲରେ ଦେଖୁଛି ଆଉ କେମିତି ସିଏ ମାନେ ଡାନ୍ସ ଆଉ ଝୁଲା ହସ ତାର କେମିତି ସବୁ ଆକ୍ଟିଂ ଚାଲିଛି ଦେଖନ୍ତୁ। ତଳେ ବସି ଟିକେ ସିଏ ମୋବାଇଲ ଦେଖୁଥିଲା ଆଉ ଆମେ ଟିକେ ବସିକି ଗପସପ ହେଲୁ। ତାପରେ ଆମେ ଚା ବନେଇକି ଚା ଧରିକି ଟିକେ ଚାଲି ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ବସିଥିଲୁ, ଚା ପିଉଥିଲୁ ଆଉ ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ତା ସହିତ ବାଙ୍ଗୁରୁ ଆସିକି ମୋ ସହିତ ଲାଗିଥିଲା, ମା ମା ଡାକୁଥିଲା, କାହିଁକିନା ସିଏ ଚା ପିଇବ ବୋଲିକା। ଆଉ ଚା ପିଇକି ତାର ରିଆକ୍ସନ୍ଟା କେମିତି ଆପଣମାନେ ବି ଟିକେ ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ ତାର ରିଏକ୍ସନ୍ ଚା ପିଇ ସାରିଲା ପରେ, ମାନେ କ'ଣ କହିବି ସାଙ୍ଗମାନେ, ସତ କହୁଛି, ମୁଁ ଯେତେବେଳେ 8 9 କ୍ଲାସ୍ରେ ପଢ଼ୁଥିଲି ସେତେବେଳଠୁ ଚା ପିଇବା ଟିକେ ଟିକେ ଷ୍ଟାର୍ଟ କରିଥିଲି ଆଉ ଆଜି ପୁରା ହେବିଚୁଆଲ୍ ହେଇସାରିଛି ଚା ପିଇବା ମୋର। କିନ୍ତୁ ଇଏ ଆଜିକାଲିର ପିଲା, 15 ମାସର ପିଲା, ଏମାନଙ୍କୁ କ'ଣ ନ ଜଣା। ଆମେ ଛୋଟବେଳେ ଏସବୁ କିଛି ନଥିଲା, ଆମ ଛୋଟବେଳେ କେବଳ ଖେଳ ମଜାମସ୍ତିରେ ଆମର ଦିନ ସରିଯାଉଥିଲା। କିନ୍ତୁ ଆଜିକାଲିର ପିଲା କେବଳ ମୋବାଇଲ ହିଁ ମୋବାଇଲ, ଆଉ କିଛି ସେମାନେ ଜାଣିନାହାନ୍ତି ମୋବାଇଲ ଛଡ଼ା। ମୋବାଇଲ ଆଉ ସବୁ କିଛି ହରକତ ତାଙ୍କୁ ଜଣାଅଛି, ଆଉ ୟାର କ'ଣ ହରକତ କାହାକୁ କହିବି, ଆପଣମାନେ ତ ଦେଖୁଛନ୍ତି। ତେଣୁ ଆଜିର ବ୍ଲଗ୍ ଥିଲା କିଛି ଏମିତି। ଆପଣମାନଙ୍କୁ ଆମ ଟୁଙ୍ଗୁରୁର ଚା ପିଆ ଆଉ ତା'ର ରିଆକ୍ସନ୍ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।